ଫିଲ୍ମର ଷ୍ଟାର୍ଟିଂରୁ ଏଇଆ ଦେଖାଯାଉଛି କି ଦୁଇ ଜଣ ଲୋକ ଗୋଟେ ଆପାର୍ଟମେଣ୍ଟରେ ରହୁଥିବା ରୁମମେଟ୍ ମାନଙ୍କ ଇଣ୍ଟରଭ୍ୟୁ ନେଉଛନ୍ତି। ଆଉ ତାଙ୍କ ଭିତରୁ ଜଣେ ଗୋଟେ ଅଜୀବ ସା କଥା କହୁଛି ଏ କଣ୍ଢେଇ ବିଷୟରେ, ଯାହାର ନାଁ ଆନାବେଲ। ସେ କହୁଛି କି ସେ ଯେତେବେଳେ ନୂଆ କରିକି ଏଇ ଫ୍ଲାଟ୍ରେ ରହିବାକୁ ଆସିଥିଲା, ତାକୁ ରାତିରେ ଗୋଟେ ଛୋଟ ଛୁଆର କାନ୍ଦିବା ଶବ୍ଦ ଶୁଭେ। ଆଉ ସେମାନେ ଜାଣିଥିଲେ କି ଏଇଟା ଗୋଟେ ଛୋଟ ଭୂତର କାନ୍ଦଣା। ତାକୁ ଯେବେ ପଚାରିଲେ କି ସେ କ'ଣ ପାଇଁ କାନ୍ଦୁଛି, ସେ ଭୂତ କହିଲା କି ତାକୁ ଯେବେ 7 ବର୍ଷ ହେଇଥିଲା, ତାକୁ କିଛି ଲୋକ ମିଶିକି ମାରି ଦେଇଥିଲେ। ହେଲେ ସେ ଏଇ କଣ୍ଢେଇଟିକୁ ବହୁତ ଭଲ ପାଉଛି, ସେ ତା ସହିତ ଖେଳିବାକୁ ଚାହୁଁଛି। ଏଇମାନେ କହିଲେ କି ସେ ଖେଳିପାରିବ। ଆଉ ତାପରେ ସେ ଭୂତ ସେ କଣ୍ଢେଇ ଭିତରେ ରହିଗଲା। ଆଉ ତାପରେ ସେ କଣ୍ଢେଇ ଅଜୀବ ବିହେଭ୍ କରିବାକୁ ଲାଗିଲା। ଆଉ ସେଇଥିପାଇଁ ଏ ଦୁଇ ଜଣଙ୍କୁ ଡକେଇଛନ୍ତି ସେଇମାନେ। ଏ ଦୁଇ ଜଣ ହେଉଛନ୍ତି ପାରାନର୍ମାଲ ଇନଭେଷ୍ଟିଗେଟର, ମାନେ ଭୂତ, ଆତ୍ମା, ଶୈତାନ, ଯେତେ ପ୍ରକାର ପ୍ରେତାତ୍ମା ରହିଲେ, ସେମାନଙ୍କ ଉପରେ ଇନଭେଷ୍ଟିଗେସନ କରନ୍ତି ଉଭୟ ବୈଜ୍ଞାନିକ ଆଉ ଆଧ୍ୟାତ୍ମିକ ବାଟରେ। ଆଉ ୟାଙ୍କ ଭିତରୁ ଜଣଙ୍କର ନାଁ ହେଉଛି ଏଡ୍, ଆଉ ଜଣଙ୍କର ନାଁ ହେଉଛି ଲରେନ୍। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବି। ଆଉ ସେ ଆନାବେଲ କଣ୍ଢେଇକି ନେଇକି ଏଇମାନେ ନିଜ ଘରେ ରଖିଦେଲେ। ନେକ୍ସଟ ସିନ୍ରେ ଆମେ ଦେଖୁଛନ୍ତି କି ଗୋଟେ ନୂଆ ଘରକୁ ଗୋଟେ ପରିବାର ଆସିକି ରହୁଛି। ସେ ପରିବାରରେ ଅଛନ୍ତି ରଜର ଆଉ କ୍ୟାରୋଲିନ୍, ଯିଏକି ସ୍ୱାମୀ ସ୍ତ୍ରୀ ବି। ତାଙ୍କର ପାଞ୍ଚଟା ଝିଅ ଆଉ ଗୋଟେ କୁକୁର। ନୂଆ ଘରେ ଗୋଟେ ନୂଆ ଜୀବନ ଆରମ୍ଭ କରିବା ପାଇଁ ସମସ୍ତେ ଏକ୍ସାଇଟେଡ୍ ଥାନ୍ତି। ହେଲେ ରଜର ଗୋଟେ କଥା ନୋଟିସ୍ କରୁଛି କି ସେ ଘର ଭିତରକୁ ତାଙ୍କ କୁକୁର ଯାଉନାହିଁ। ସେ ଯେତେ ଭିତରକୁ ନେବାକୁ ଚେଷ୍ଟା କଲେ ବି ସେ କୁକୁର ଡରିକି ଭିତରକୁ ଯାଉନାହିଁ। ସମସ୍ତେ ଘରେ କିଛି ନା କିଛି ସଜେଇବାରେ ଲାଗି ଯାଉଛନ୍ତି। ହେଲେ ସିଣ୍ଡି ନୋଟିସ୍ କରୁଛି କି ଏପ୍ରିଲ ଗୋଟେ ଗଛ ମୂଳରେ ଚୁପଚାପ ବସିଛି। ସେ ତା ପାଖକୁ ଯାଉଛି ଆଉ ଦେଖୁଛି କି ଏପ୍ରିଲ ଗୋଟେ ଛୋଟ ଖେଳଣାଟେ ଗଛ ମୂଳରୁ ପାଇକି ଖେଳୁଛି। ତାପରେ ତାକୁ ସେଠୁ ଘରକୁ ନେଇ ଆସୁଛି। ରାତିରେ ସବୁ ଭଉଣୀ ମିଶିକି ଲୁଚକାଳି ଖେଳୁଛନ୍ତି। ହେଲେ ତାଙ୍କୁ ତାଙ୍କ ଘରର ଗୋଟେ ଅଣ୍ଡରଗ୍ରାଉଣ୍ଡ ରୁମ୍ଟେ ମିଳୁଛି। ରଜର ସେ ଅଣ୍ଡରଗ୍ରାଉଣ୍ଡ ରୁମ୍ ଭିତରକୁ ଯାଉଛି, ହେଲେ ତାକୁ କିଛି ଦେଖାଯାଉନାହିଁ। ସେ କାଲି ସକାଳେ ଏଇ ରୁମ୍ ଭିତରେ କ'ଣ ଅଛି ଦେଖିବ ବୋଲି ତା ସ୍ତ୍ରୀ କ୍ୟାରୋଲିନ୍କୁ କହୁଛି। ରାତିରେ ଶୋଇବା ପୂର୍ବରୁ କ୍ୟାରୋଲିନ୍ କହୁଛି କି ତାଙ୍କ କୁକୁର ବାହାରେ କ'ଣ ପାଇଁ ଅଛି। ରଜର କହୁଛି କି ନୂଆ ଘର ବୋଲି ସେ ଭିତରକୁ ଆସିବାରେ ଡରୁଛି। ତାକୁ ସେ ଚେନ୍ରେ ବାନ୍ଧି ଦେଇଛି। ସେ ଏବେ କୁଆଡ଼େ ବି ଯାଇପାରିବ ନାହିଁ। କିଛି ଦିନ ଗଲେ ତାକୁ ବି ଏଇ ଘର ଭଲ ଲାଗିବ। ତା ପରଦିନ ସକାଳୁ କ୍ୟାରୋଲିନ୍ ଉଠିଲା ବେଳକୁ ଦେଖୁଛି କି ତା ଦେହରେ ଗୋଟେ କଳା ଦାଗଟେ ହେଇଯାଇଛି। ଆଉ ତାଙ୍କ ଘରର ସବୁ ଘଣ୍ଟା 3ଟା ବାଜି 7 ମିନିଟ୍ରେ ଅଟୋମେଟିକ୍ ବନ୍ଦ ହେଇଯାଇଛି, ଯେଉଁଟାକି ତାକୁ ଅଜୀବ ଲାଗୁଛି। ହେଲେ ତାକୁ ସେ ଅଣ୍ଡରଗ୍ରାଉଣ୍ଡ ଘରୁ ଆୱାଜ ଆସୁଛି। ସେଠି ଯାଇ ଦେଖିବାରୁ ରଜର ସେ ଘରୁ ସଫା କରୁଥିବାର ଦେଖୁଛି। ତାପରେ ସେମାନେ ଉପରକୁ ଆସୁଛନ୍ତି। କ୍ୟାରୋଲିନ୍ ନିଜ ଦେହର ଦାଗ ଆଉ ଘଣ୍ଟା ବନ୍ଦ ହେଇଯିବା କଥା କହୁଛି ରଜରକୁ। ରଜର ହେଲେ ଏହାର କାରଣ କ'ଣ ସେ ବୁଝିପାରୁନାହିଁ। କୁକୁରକୁ ସକାଳ ଖାଇବା ଦବାକୁ ଯାଉଛି ତାଙ୍କ ସାନ ଝିଅ ଏପ୍ରିଲ। ହେଲେ ସେ ବହୁତ ଜୋରରେ ଚିତ୍କାର କରୁଛି। ତା ଚିତ୍କାର ଶୁଣିକି ସମସ୍ତେ ଦୌଡ଼ିକି ଯାଉଛନ୍ତି। ସେମାନେ ଦେଖୁଛନ୍ତି କି ତାଙ୍କ କୁକୁର ମରିକି ପଡ଼ିଛି। ତା ପର ସିନ୍ରେ ଆମକୁ ଏଡ୍ ଆଉ ଲରେନ୍ର ଘର ଦେଖାଉଛନ୍ତି। ଏଡ୍ର ଗୋଟେ ରୁମ୍କୁ ଗୋଟେ ନ୍ୟୁଜ୍ ରିପୋର୍ଟର ଆସିଛି। ସେ ଏଡ୍କୁ ଏଇ ରୁମ୍ର ଥିବା ସବୁ ଜିନିଷ ବିଷୟରେ ପଚାରୁଛି। ଆଉ ଏଡ୍ କହୁଛି କି ଏଇ ସବୁ ଜିନିଷ ଭିତରେ ଏବେ ବି ଭୂତ ପ୍ରେତଙ୍କ ପ୍ରକୋପ ଅଛି। ଆଉ ଏଇ ସବୁ ଜିନିଷ ତାକୁ ବିଭିନ୍ନ ଜାଗାରେ ଭୂତ ପ୍ରେତଙ୍କ ଇନଭେଷ୍ଟିଗେସନ କରିକି ହିଁ ତାକୁ ମିଳିଛି। ଆଉ ସେଇଠି ଆମେ ଆନାବେଲ କଣ୍ଢେଇଟି ବି ଥିବାର ଆମେ ଦେଖୁଛନ୍ତି। ଆଉ ତାପରେ ଏଡ୍ ଆଉ ଲରେନ୍ର ଗୋଟେ ଛୋଟ ଝିଅ ଥିବାର ବି ଆମେ ଦେଖୁଛୁ, ଯାହାର ନାଁ ଜୁଡି। ଆଉ ସେମାନେ ଜୁଡିକୁ ବହୁତ ଭଲ ପାଆନ୍ତି। ଆଉ ତାଙ୍କର ଗୋଟେ ଛୋଟ ହେଲେ ଖୁସିର ପରିବାର ଅଛି। ସେଦିନ ରାତିରେ ସିଣ୍ଡି ଆଉ ଆନ୍ଦ୍ରିଆ ନିଜ ରୁମ୍ରେ ଶୋଇଥିଲେ। ଆନ୍ଦ୍ରିଆର ଗୋଡ଼କୁ କିଏ ଜଣେ ଟାଣିଲା। ଆଉ ତାକୁ ଲାଗୁଛି କି ସିଣ୍ଡି ଟାଣିଲା ବୋଲି। ହେଲେ ସିଣ୍ଡି ତ ତା ବେଡ୍ରେ ଶୋଇଛି। ତାପରେ ଆମେ ଦେଖୁଛନ୍ତି କି ରଜର ଲିଭିଂ ରୁମ୍ରେ କିଛି କରୁ କରୁ ଶୋଇ ପଡ଼ିଥିଲା। ତା ନିଦ ହଠାତ୍ ଭାଙ୍ଗି ଯାଉଛି ଯେତେବେଳେ ଲିଭିଂ ରୁମ୍ରେ ଥିବା ଟିଭିଟା ଅଟୋମେଟିକ୍ ଅନ୍ ହେଇଯାଉଛି। ସେ ଟିଭିକୁ ବନ୍ଦ କରି ସାରିବା ପରେ ସେ ନୋଟିସ୍ କରୁଛି କି ତା ଘରର ଗୋଟେ ସାଇଡ୍ରେ ଆୱାଜ ଆସୁଛି। ସେ ସେଇ ଆୱାଜ ଆଡ଼କୁ ଗଲା ପରେ ଦେଖୁଛି କି ଗୋଟେ କବାଟ ଖୋଲା ଅଛି ଆଉ ପବନ ସେଇ ବାଟ ଦେଇ ଆସିକି ଆୱାଜ କରୁଛି। ସେ କବାଟ ଦେଇ ଆସିଲା ପରେ ଆନ୍ଦ୍ରେ ତାକୁ କହୁଛି କି ସିଣ୍ଡି ନିଦରେ ଚାଲୁଛି। ରଜର ତା ରୁମ୍କୁ ଯାଉଛି ଆଉ ସେ ଦେଖୁଛି କି ସିଣ୍ଡି ସେ ଆଲମାରି ଆଡ଼େ ଯିବାକୁ ଚେଷ୍ଟା କରୁଛି, ହେଲେ ଯାଇପାରୁନାହିଁ। ରଜର ସିଣ୍ଡିକୁ ଆଣିକି ତା ବେଡ୍ରେ ଶୋଇ ଦେଉଛି। ହେଲେ ଆନ୍ଦ୍ରିଆ କହୁଛି କି ସିଣ୍ଡି ଆ ପୂର୍ବରୁ କେବେ ବି ନିଦରେ ଚାଲେ ନାହିଁ। ତା ପରଦିନ ସକାଳୁ ରଜର ନୋଟିସ୍ କରୁଛି କି ତା ସ୍ତ୍ରୀ ଦେହରେ ଆଉ ଗୋଟେ କଳା ଦାଗ ହେଇଯାଇଛି ଆଉ ତାକୁ ଡକ୍ଟରକୁ ଦେଖେଇବା ପାଇଁ କହୁଛି। ରଜର ତା କାମକୁ ଯିବା ବାଟରେ ସେ ଗୋଟେ ମରିକି ପଡ଼ିଥିବା ପକ୍ଷୀକି ଦେଖୁଛି, ଯେଉଁଟାକି ତାକୁ ବହୁତ ଅଜୀବ ଲାଗୁଛି। ହେଲେ ସେ କଥାକୁ ନର୍ମାଲ ଭାବିକି ଇଗ୍ନୋର କରିଦେଉଛି। କ୍ୟାରୋଲିନ୍ ନିଜ ଚାରି ଝିଅଙ୍କୁ ସ୍କୁଲରେ ଛାଡ଼ିକି ଆସିବା ପରେ ସବା ସାନ ଝିଅ ଏପ୍ରିଲ ପାଖକୁ ଯାଉଛି। ଆଉ ସେ ଦେଖୁଛି କି ଏପ୍ରିଲ ଜଣେ କାହା ସହିତ କଥା ହେଉଛି। ହେଲେ ସେଠି କେହି ନାହାନ୍ତି। ଏପ୍ରିଲକୁ ପଚାରିବାରୁ ସେ କହୁଛି କି ସେ ଗୋଟେ ନୂଆ ସାଙ୍ଗ ବନେଇଛି, ଯାହାର ନାଁ ହେଉଛି ରୋରି। କ୍ୟାରୋଲିନ୍କୁ ଏଇ କଥାଟା ନର୍ମାଲ ଲାଗୁଛି, କାରଣ ଛୋଟ ପିଲାମାନେ ବେଳେବେଳେ ଏଇଭଳିଆ କରିକି ଖେଳନ୍ତି। ହେଲେ ଏପ୍ରିଲ ତାକୁ କହୁଛି କି ସେ ଯଦି ଏଇ କଣ୍ଢେଇରେ ବୁଲୁଥିବା ଆଇନାକୁ ଦେଖିବ, ଆଇନା ଯେବେ ବନ୍ଦ ହେଇଯିବ, ତାକୁ ତା ପଛରେ ତା ସାଙ୍ଗ ରୋରି ଦେଖାଯିବ। କ୍ୟାରୋଲିନ୍ ଏପ୍ରିଲ ସହିତ ଖେଳିବାକୁ ଯାଇକି ସେୟା କରୁଛି। ଆଉ ଯେତେବେଳେ ସେ ଆଇନା ବୁଲିବା ବନ୍ଦ ହେଇଯାଉଛି, ଏପ୍ରିଲ ପଛରୁ ଆୱାଜ କରିକି କ୍ୟାରୋଲିନ୍କୁ ଡରେଇ ଦେଉଛି। ଆଉ କ୍ୟାରୋଲିନ୍କୁ ଲାଗୁଛି କି ସେ ତା ସହିତ ମଜାକ କରୁଛି। ତାପରେ ଏପ୍ରିଲ ତା ମା ସହିତ ଲୁଚକାଳି ଖେଳିବାକୁ ବହୁତ ରିକ୍ୱେଷ୍ଟ କରୁଛି ଆଉ ତା ମା ତା ସହିତ ଖେଳୁଛି ବି। ତା ମା ତାକୁ ଖୋଜିବାକୁ ଯାଇକି ଆନ୍ଦ୍ରିଆ ଆଉ ସିଣ୍ଡି ରୁମ୍ ଭିତରକୁ ଯାଉଛି। ସେଇ ରୁମ୍ରେ ଥିବା ସେ ଆଲମାରିରୁ କିଏ ଜଣେ ଆୱାଜ କରୁଛି। କ୍ୟାରୋଲିନକୁ ଲାଗୁଛି କି ଏପ୍ରିଲ ତା ଭିତରେ ଅଛି। ସେ ଆଲମାରି ପାଖକୁ ଗଲା ପରେ ଦେଖୁଛି କି ତା ପଛରୁ ଏପ୍ରିଲ ଆୱାଜ ଦେଉଛି କି ସେ ସେଠି ନାହିଁ। ହେଲେ ଯଦି ଏପ୍ରିଲ ସେଠି ନାହିଁ, ତା ଭିତରୁ ଆୱାଜ କିଏ ଦେଉଥିଲା? ରଜରକୁ କଲ୍ ଆସିଲା କି ତାକୁ ଏବେ ନାଇଟ୍ ଡ୍ୟୁଟି କରିବାକୁ ପଡ଼ିବ ଆଉ କ୍ୟାରୋଲିନ୍ କହିଲା କି ସେ ମ୍ୟାନେଜ୍ କରିଦେବ। ଆଉ ରାତିରେ ଖ୍ରୀଷ୍ଟିନର ଗୋଡ଼କୁ କିଏ ଜଣେ ଟାଣୁଛି। ଖ୍ରୀଷ୍ଟିନ ଦେଖୁଛି କି ତା ପାଖରେ ଶୋଇଥିବା ନାନ୍ସି ନିଦରେ ଶୋଇଛି, ତାହେଲେ ତା ଗୋଡ଼କୁ କିଏ ଟାଣୁଛି? ସେ ବେଡ୍ ତଳେ ଦେଖିଲା ବେଳକୁ ସେଠି କେହି ନାହାନ୍ତି। ହେଲେ ତାକୁ କବାଟ କଣରୁ କେହି ଜଣେ ଦେଖାଯାଉଛି ଆଉ ସେ ବହୁତ ଡରିକି କାନ୍ଦୁଛି। ତା କାନ୍ଦିବା ଆୱାଜ ଶୁଣିକି ନାନ୍ସିର ନିଦ ଭାଗି ଯାଉଛି। ଖ୍ରୀଷ୍ଟିନ ନାନ୍ସିକୁ କହୁଛି କି ସେ କବାଟ କଣରେ ଜଣକୁ ଛିଡ଼ା ହେଇଥିବାର ଦେଖୁଛି। ହେଲେ ନାନ୍ସି ସେଠି ଯାଇ ଦେଖିବାରୁ ତାକୁ ସେଠି କେହି ଦେଖାଯାଉନାହାନ୍ତି। ହେଲେ ହଠାତ୍ ସେ କବାଟଟା ବନ୍ଦ ହେଇଯାଉଛି ଆଉ ଦି ଜଣ ଯାକ ବହୁତ ଜୋରରେ ଚିତ୍କାର କରୁଛନ୍ତି। ଆୱାଜ ଶୁଣିକି ସମସ୍ତେ ଆସିକି ସେଠି ପହଞ୍ଚି ଯାଉଛନ୍ତି ଆଉ ଖ୍ରୀଷ୍ଟିନକୁ କାନ୍ଦିବାର ଦେଖୁଛନ୍ତି। ରଜର କବାଟ ପଛରେ ଦେଖିଲା ବେଳକୁ ସେଠି କେହି ନଥିବାର ପାଉଛି। ହେଲେ ଖ୍ରୀଷ୍ଟିନ କହୁଛି କି ସେ ସେଠି ଜଣକୁ ଦେଖିଥିଲା ଆଉ ସେ କହିଲା କି ସେ ତାଙ୍କ ପରିବାରର ସମସ୍ତଙ୍କୁ ମାରିଦବ। ରଜର ନିଜ କାମରେ ବାହାରେ ଥାଏ। କ୍ୟାରୋଲିନକୁ ଲିଭିଂ ରୁମ୍ରୁ ଆୱାଜ ଆସିଲା। ସେ ଦେଖିଲା ବେଳକୁ ସେଠି କେହି ନଥିଲେ। ହେଲେ ତାଙ୍କ ଫ୍ୟାମିଲି ଫଟୋ ସବୁ ତଳେ ପଡ଼ିକି ଅଟୋମେଟିକ୍ ଭାଙ୍ଗିଗଲା। ତାପରେ ତାକୁ କେହି ଜଣେ ସେ ଅଣ୍ଡରଗ୍ରାଉଣ୍ଡ ରୁମ୍ରୁ ଡାକୁଛି। ସେ ସେଠି ଯାଇକି ଦେଖିବାରୁ ସେଠି କେହି ନଥିଲେ। ହେଲେ ସେ ସେଠୁ ପଳେଇ ଆସୁଥିଲା, ହେଲେ ତାକୁ ପଛରୁ କେହି ପେଲିଦେଲେ ଆଉ ସେ ପାଇଚରୁ ସିଧା ତଳେ ଯାଇକି ପଡ଼ିଲା। ଅଣ୍ଡରଗ୍ରାଉଣ୍ଡ ରୁମ୍ରେ କେହି ଥିବାର ତାକୁ ଅନୁଭବ ହେଲା ଆଉ ସେ ସେଠୁ ଦୌଡ଼ିକି ପଳେଇ ଯିବାକୁ ଚାହିଁଲା। ଆଉ ସେଇ ଟାଇମ୍ରେ ସେ ଅଣ୍ଡରଗ୍ରାଉଣ୍ଡ ରୁମ୍ର ଲାଇଟ୍ ବି ଅଟୋମେଟିକଲି ଖରାପ ହେଇଗଲା। ସେ ଉପରୁ ମାଚିସ୍ ଜଳେଇକି ଦେଖିବାରୁ ତାକୁ କେହି ଦେଖାଗଲେ ନାହିଁ। ହେଲେ ସେ ଗୋଟେ ଆୱାଜ ଶୁଭାଗଲା କି ସେ କ'ଣ ତା ସହିତ ଲୁଚକାଳି ଖେଳିବ ନାହିଁ? ତାପରେ ତା ପଛରୁ କେହି ଜଣେ ତାଳି ମାରିକି ସେ ମାଚିସ୍କୁ ଲିଭେଇ ଦେଲା। ତା ପର ସିନ୍ରେ ଆମେ ଆନ୍ଦ୍ରେ ଆଉ ସିଣ୍ଡି ରୁମ୍କୁ ଯାଉଛେ। ସିଣ୍ଡି ନିଦରେ ଚାଲିକି ସେ ଆଲମାରି ପାଖକୁ ଯାଉଛି। ଆନ୍ଦ୍ରିଆ ତାକୁ ତା ବେଡ୍ରେ ଆଣିକି ଶୋଇ ଦେଉଛି। ତାପରେ ଆନ୍ଦ୍ରିଆକୁ ସେ ଆଲମାରି ଭିତରୁ ଆୱାଜ ଶୁଭୁଛି। ସେ ଆଲମାରି ଖୋଲିବାରୁ ତା ଭିତରେ କେହି ନଥିବାର ସେ ଦେଖୁଛି। ହେଲେ ସେ ପଛକୁ ଅନେଇଲା ବେଳକୁ ସିଣ୍ଡି ଆଲମାରି ଉପରକୁ ଡରିକି ଦେଖୁଛି ଆଉ ଆନ୍ଦ୍ରିଆ ଦେଖିଲା ବେଳକୁ ସେଠି ଗୋଟେ ଶୈତାନ ତା ଉପରକୁ ରକ୍ତମୁଖା ହେଇ ଅନଉଛି ଆଉ ତା ଉପରକୁ ଡେଉଁଛି। ରଜର ନାଇଟ୍ ସିଫ୍ଟ ସାରିକି ଘରେ ପହଞ୍ଚିଲା ବେଳକୁ ଘରୁ ଚିତ୍କାରର ଆୱାଜ ଶୁଭୁଛି। ସେ ସେଠି ପହଞ୍ଚିଲା ବେଳକୁ ସମସ୍ତେ ଡରି ଯାଇଥିବାର ଦେଖୁଛି। ନେକ୍ସଟ ସିନ୍ରେ ଏଡ୍ ଆଉ ଲରେନ୍ ଗୋଟେ କଲେଜରେ ଭୂତ ଆଉ ପ୍ରେତମାନଙ୍କ ବିଷୟରେ ଗୋଟେ ଲେକ୍ଚର ଦେଉଛନ୍ତି ଆଉ ସେଠି କ୍ୟାରୋଲିନ୍ ପହଞ୍ଚିକି ତାଙ୍କୁ ତାଙ୍କ ପ୍ରୋବ୍ଲେମ୍ ବିଷୟରେ କହୁଛି। ଏଡ୍ ଆଉ ଲରେନ୍ଙ୍କ ହେଲ୍ପ ପାଇଁ ସେ ବହୁତ ରିକ୍ୱେଷ୍ଟ କରୁଛି ଆଉ ଦି ଜଣ କ୍ୟାରୋଲିନ୍ର ହେଲ୍ପ କରିବାକୁ ତାଙ୍କ ଘରକୁ ଆସୁଛନ୍ତି। ଘରେ ବୁଲିବା ପରେ ସେମାନେ ସେଠି ଭୂତ ଥିବାର ଅନୁଭବ କରୁଛନ୍ତି। ସେ ଯେବେ ଅଣ୍ଡରଗ୍ରାଉଣ୍ଡ ରୁମ୍କୁ ଯାଉଛନ୍ତି, ସେଠି ଲରେନ୍କୁ ଗୋଟେ ବହୁତ ଭୟଙ୍କର ଶୈତାନର ଉପସ୍ଥିତି ଅନୁଭୂତ ହେଉଛି। ଲରେନ୍ ଏପ୍ରିଲ ସହିତ ଦେଖା କରୁଛି। ତା ସହିତ କିଛି ସମୟ କଥା ହେଲା ପରେ ଏପ୍ରିଲ ତାକୁ ତା କଣ୍ଢେଇ ବିଷୟରେ କହୁଛି। ଲରେନ୍ ସେଇ ବୁଲୁଥିବା ଆଇନାକୁ ଦେଖୁଛି ବନ୍ଦ ହେବା ଯାଏଁ ଆଉ ଆଇନା ବନ୍ଦ ହେଲା ପରେ ତାକୁ ଗୋଟେ ଭୂତଟେ ଦେଖାଯାଉଛି। ତାପରେ ଲରେନ୍ ତାଙ୍କ ଘର ପାଖରେ ଥିବା ଗୋଟେ ଗଛ ପାଖକୁ ଯାଉଛି। ତାଙ୍କୁ ସେଠି ବି ଶୈତାନର ଉପସ୍ଥିତି ଅନୁଭୂତ ହେଉଛି, ହେଲେ ସେ ଶୈତାନକୁ ଦେଖିପାରୁନାହିଁ। ଏଡ୍ ସେଠି ପହଞ୍ଚି ତାକୁ ପଚାରିଲା ବେଳକୁ କି ସେ ସେଠି କ'ଣ କରୁଛି, ଲରେନ୍ ଏଡ୍ ପଛରେ ଗୋଟେ ଫାଶୀ ଲାଗିଥିବା ଲାଶଟେ ଦେଖୁଛି। ହେଲେ ଏଡ୍ ବୁଲିକି ଦେଖିବାରୁ ସେ ଲାଶଟା ସେଠୁ ଗାୟବ ହେଇଯାଉଛି। ଏଇସବୁ ସିଚୁଏସନ୍ ଅବଜର୍ଭ କରିସାରିଲା ପରେ ଏଡ୍ ଆଉ ଲରେନ୍ ସେଠୁ ଆସିବା ପୂର୍ବରୁ ତାଙ୍କୁ କହୁଛନ୍ତି ଯେ ସେ ସେମାନଙ୍କର ହେଲ୍ପ କରିବେ। ନେକ୍ସଟ ସିନ୍ରେ ଆମେ ଦେଖୁଛନ୍ତି କି ଲରେନ୍ ନିଜ ଝିଅକୁ ଶୋଇ ଦେଉଛି ଆଉ ତାପରେ ଲରେନ୍ ଆଉ ଏଡ୍ ସେଇ କେସ୍ ବିଷୟରେ ଡିସ୍କସ୍ କରୁଛନ୍ତି। ଲରେନ୍ ସେଇ ଘରର ଇତିହାସ ବିଷୟରେ କହୁଛି। ସେ ଘର 1883ରେ ଜେଡସନ୍ ଶର୍ମନ ନାମକ ଜଣେ କୃଷକ ବନେଇଥିଲେ। ତା ସ୍ତ୍ରୀର ନାଁ ବାତସେବା। ଲୋକମାନଙ୍କ ସନ୍ଦେହ ଥାଏ କି ବାତସେବା ଗୁଣିଗାରେଡ଼ି କରେ ବୋଲି। ବାତସେବାର ଗୋଟେ ଛୁଆ ହେଲା ବା 7 ଦିନ ଭିତରେ ବାତସେବା ସେ ଛୁଆର ବଳି ଦେଇଦେଲା ଆଉ ନିଜକୁ ସେ ପୋଖରୀ କୂଳ ଗଛରେ ଫାଶୀ ଦେଇ ଆତ୍ମହତ୍ୟା କରିଦେଲା, ଠିକ୍ ରାତି 3ଟା ବାଜି 7 ମିନିଟ୍ରେ। ତାପରେ 1930 ମସିହାରେ ସେ ଘରେ ୱାକର ନାମକ ଜଣେ ସ୍ତ୍ରୀ ନିଜ ଛୁଆ ସହିତ ରହୁଥିଲା ଆଉ ସେ ଛୁଆର ନାଁ ରୋରି। ରୋରି ଦିନେ ସେ ଜଙ୍ଗଲରେ ହଜିଗଲା ଯେ ଆଉ ଫେରିଲା ନାହିଁ। ୱାକର ନିଜ ପୁଅକୁ ନ ପାଇ ଏତେ ଭାଙ୍ଗିଗଲା ଯେ ସେ ସେଇ ଅଣ୍ଡରଗ୍ରାଉଣ୍ଡ ରୁମ୍ରେ ସୁଇସାଇଡ୍ କରିଦେଲା। ତା ପରଦିନ ଏଡ୍ ନିଜ ଟିମ୍କୁ ନେଇକି କ୍ୟାରୋଲିନ୍ ଘରେ ପହଞ୍ଚିଗଲା। ତା ଟିମ୍ରେ ଥିଲେ ବ୍ରାଡ୍ ଆଣ୍ଡ ଡ୍ରିଉ। ସେମାନେ ତାଙ୍କର ସବୁ ଇନଷ୍ଟ୍ରୁମେଣ୍ଟକୁ ଘର ଚାରିପଟେ ଲଗେଇଦେଲେ। ଯଦି ୟା ପରେ କୌଣସି ବି ଆତ୍ମା ସେ ଘରର କୌଣସି କୋଣରେ ବି ହରକତ କଲା, ସେମାନେ ସାଙ୍ଗେ ସାଙ୍ଗେ ଜାଣିପାରିବେ। ଲରେନ୍ ଆଉ କ୍ୟାରୋଲିନ୍ କଥାରୁ ଜଣାପଡ଼ିଲା କି ଏ ଘରକୁ ଆସିବା ପୂର୍ବରୁ ରଜର ଆଉ ପିଲାମାନଙ୍କ ସହିତ ସେ ଭେକେସନକୁ ଯାଇଥିଲା ଗୋଟେ ସମୁଦ୍ର କୂଳକୁ ଆଉ ଲରେନ୍ର ସେଇଟା ବେଷ୍ଟ ଡେ ଥିଲା ତା ଲାଇଫ୍ର। ସବୁ ଇନଷ୍ଟ୍ରୁମେଣ୍ଟ ସେଟ୍ କରିସାରିବା ପରେ ରାତିରେ ଏଡ୍ ଆଉ ଟିମ୍ ଅପେକ୍ଷା କଲେ ଶୈତାନର। କିଛି ସମୟ ୱେଟ୍ କଲା ପରେ ତାଙ୍କୁ ସେ ଅଣ୍ଡରଗ୍ରାଉଣ୍ଡ ଡୋର୍ ସାଇଡ଼୍ରୁ ଆୱାଜ ଆସିଲା। ସେମାନେ ଯେତେବେଳେ ଦେଖିଲେ, ତାଙ୍କ କ୍ୟାମେରା ଗୋଟେ ପିକ୍ଚର କ୍ଲିକ୍ କଲା। ତାପରେ ଏଡ୍ ଆଉ ଲରେନ୍ ଅଣ୍ଡରଗ୍ରାଉଣ୍ଡ ରୁମ୍କୁ ଗଲେ। ଡ୍ରିଉ କ୍ୟାମେରାକୁ ନେଇକି ସେଇଟା ଭିଡ଼ିଓ ରେକର୍ଡ କଲା। ଅଣ୍ଡରଗ୍ରାଉଣ୍ଡ ରୁମ୍ ତଳକୁ ଗଲା ପରେ ସେମାନେ ସେ ଶୈତାନ ସହିତ କଥା ହେବାକୁ ଚାହୁଁଛନ୍ତି, ହେଲେ ସେ ଶୈତାନ କିଛି ବି ରିଆକ୍ସନ୍ କରୁନାହିଁ। ତା କିଛି ସମୟ ପରେ ସେମାନେ ସେଠୁ ପଳେଇ ଆସୁଥିଲେ ତ କିଛି ଗୋଟେ ସେଠୁ ହଟିବାର ଆୱାଜ ଆସିଲା। ହେଲେ ଏଡ୍ ତାକୁ ଜାଣିଶୁଣିକି ଇଗ୍ନୋର କରିକି ପଳେଇ ଆସିଲା। ସେମାନେ ସେଠୁ ଆସିଛନ୍ତି ତ ଡୋରଟା ସଡନଲି ବହୁତ ଜୋରରେ ବନ୍ଦ ହେଇଗଲା। ତା ପରଦିନ ଏଡ୍ ଆଉ ଲରେନ୍ ଆଉ ତାଙ୍କ ଟିମ୍ ତାଙ୍କ ସହିତ ମିଶିକି ରହିବା ଷ୍ଟାର୍ଟ କରିଦେଲେ। ଲରେନ୍ ବି ତାଙ୍କୁ ତାଙ୍କ ଘର କାମରେ ସାହାଯ୍ୟ କରିବାରେ ଲାଗି ପଡ଼ିଲା। ଲରେନ୍ ଲୁଗା ଶୁଖଉଥିଲା ଆଉ ସେଇ ସମୟରେ ଜୋରରେ ପବନ ହେଲା। ଆଉ ସେ ଯେତେବେଳେ ସେ ସବୁ ଲୁଗାକୁ ଗୋଟେଇକି ଘରକୁ ନବାକୁ ଚାହିଁଲା, ଗୋଟେ ଲୁଗାଟେ ଉଡ଼ିକି ଗୋଟେ ମଣିଷର ଆକୃତିଟେ ପରିକା ଦେଖାଗଲା। ତାପରେ ସେ ଲୁଗାଟା ଉଡ଼ିକି ଘରର ଗୋଟେ ଝରକା ଆଡ଼କୁ ପଳେଇଲା। ଯେତେବେଳେ ସେ ଲୁଗାଟା ତଳେ ପଡ଼ିଗଲା, ଲରେନ୍ ଦେଖିଲା କି ଝରକା ଭିତରେ କିଏ ଜଣେ ଛିଡ଼ା ହେଇଛି। ତାପରେ ସେ ଜାଣିଗଲା କି କିଛି ଗୋଟେ ବଡ଼ ଅଘଟଣ ଘଟିବାକୁ ଯାଉଛି। ସେଥିପାଇଁ ସେ ଘର ଭିତରକୁ ଜୋରରେ ଦୌଡ଼ିକି ଗଲା। ତାପରେ ଆମେ ଦେଖୁଛନ୍ତି କି ଗୋଟେ ରୁମ୍ରେ କ୍ୟାରୋଲିନ୍ ଶୋଇଥିବାର। ତାପରେ କ୍ୟାରୋଲିନ୍ର ହାତରେ ସେଇ କଳା ଦାଗଟେ ହେଇଯାଉଛି। ତାପରେ କ୍ୟାରୋଲିନ୍ ଦେହରେ ସେ ଶୈତାନ ଏଣ୍ଟ୍ରି କରିଦେଉଛି। ହେଲେ ଲରେନ୍ ପହଞ୍ଚିକି ଦେଖୁଛି କି କ୍ୟାରୋଲିନ୍ ଠିକ୍ ଅଛି। ସେଦିନ ରାତିରେ ପୁଣି ଥରେ ଏଡ୍ ଆଉ ଟିମ୍ ୱେଟ୍ କରୁଛନ୍ତି ଶୈତାନର କିଛି ହରକତ ନୋଟିସ୍ କରିବା ପାଇଁ। ଆଉ ସେମାନେ ଦେଖୁଛନ୍ତି କି ସିଣ୍ଡି ନିଦରେ ଚାଲିକି ଯାଉଛି। ଏଡ୍ ତାକୁ ଅଟକାଇବା ପାଇଁ ମନା କରୁଛି, କାରଣ ତାକୁ ଲାଗୁଛି କି ସିଣ୍ଡି ସହିତ କେହି ଜଣେ ଅଛି। ହେଲେ ତାପରେ ସିଣ୍ଡି ତା ରୁମ୍ରେ ଏଣ୍ଟ୍ରି କଲା ପରେ ତା ରୁମ୍ର ଡୋରଟା ଅଟୋମେଟିକଲି ବନ୍ଦ ହେଇଯାଉଛି। ଏଡ୍ ଆଉ ରଜର ବହୁତ ଚେଷ୍ଟା କଲା ପରେ ସେ ଡୋରଟା ଓପନ୍ ହେଲା। ହେଲେ ସେମାନେ ସିଣ୍ଡିକୁ ସେ ରୁମ୍ ଭିତରେ ପାଇଲେ ନାହିଁ। ଏଡ୍ ନିଜର ଗୋଟେ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିକି ସିଣ୍ଡିକୁ ସେଇ ଆଲମାରିର ପଛପଟେ ଗୋଟେ ରୁମ୍ରୁ ପାଇଲା। ସମସ୍ତେ ସେଠୁ ଯାଉଥିଲେ, ହେଲେ ଏପ୍ରିଲ ଲରେନ୍କୁ କହିଲା କି ତା ସାଙ୍ଗ ରୋରି ଯେବେ ବି ଡରିଯାଏ, ସିଏ ବି ସେଇ ଆଲମାରି ପଛ ରୁମ୍ରେ ରହେ। ସେ କଥା ଶୁଣିକି ଲରେନ୍ ବି ସେଇ ରୁମ୍କୁ ଗଲା ଆଉ ସେ ସେଠି ଗୋଟେ ଦଉଡ଼ିଟେ ପାଇଲା। ଆଉ ସେ ଦଉଡ଼ିକୁ ଟାଣିବା ପରେ ସେ ଜାଣିବାକୁ ପାଇଲା କି ସେଇଟା ଗୋଟେ ଫାଶୀ ଦଉଡ଼ି। ଆଉ ତାପରେ ହଠାତ୍ ସେଇ ଜାଗାଟା ଭୁଷୁଡ଼ି ପଡ଼ିଲା ଆଉ ସେ ସିଧା ଅଣ୍ଡରଗ୍ରାଉଣ୍ଡର ଆଉ ଗୋଟେ ରୁମ୍ରେ ଯାଇକି ପଡ଼ିଲା। ହେଲେ ସେଇ ରୁମ୍କୁ ରାସ୍ତା କେହି ଦେଖିନାହାନ୍ତି, ତ ସେମାନେ ସାଙ୍ଗେ ସାଙ୍ଗେ ବାଟ ପାଇଲେ ନାହିଁ। ଲରେନ୍ ଚାରିପଟେ ଟର୍ଚ୍ଚ ମାରିବାରେ ତାକୁ କେବଳ ପୁରୁଣା ଜିନିଷ ସବୁ ଦେଖା ହେଲା। ହେଲେ ତାକୁ ସେଠି ସେ ଆଇନାଟା ମିଳିଲା। ସେ ଆଇନାକୁ ସେ ଘୁରେଇବାକୁ ଲାଗିଲା। ଆଉ ଯେତେବେଳେ ସେ ଆଇନା ଘୁରିବା ବନ୍ଦ ହେଇଗଲା, ତାକୁ ପଛରେ ଗୋଟେ ସ୍ତ୍ରୀ ଲୋକଟେ ଛୁରୀଟେ ଧରିକି ଗୋଟେ ଛୁଆକୁ ମାରୁଥିବାର ଦେଖାଗଲା। ହେଲେ ସେ ଯେତେବେଳେ ପଛକୁ ବୁଲିକି ଦେଖିଲା, ସେ ସେଠି ନଥିଲା। ହେଲେ ସେ ଏବେ ଆଗକୁ ପଳେଇ ଆସିଥିଲା। ସେ ସ୍ତ୍ରୀ ଲୋକଟା ବାରମ୍ବାର କହି ହେଉଥିଲା କି ସେ ମୋ ଦ୍ୱାରା ଏଇସବୁ କରେଇଛି। ତାପରେ ତାକୁ ଗୋଟେ ଫାଶୀରେ ଝୁଲୁଥିବା ଶବଟେ ଦେଖାଗଲା ଆଉ ସେ ଶବଟା ତା ପଛରେ ପଡ଼ିଗଲା। ଲରେନ୍ ସେଠି କେମିତି ବି କରିକି ଖସିକି ଉପର ଫ୍ଲୋରରେ ପହଞ୍ଚିଗଲା। ଆଉ ସେ ଉପରକୁ ଆସିକି ଏଡ୍କୁ କହିଲା କି ସେଇ ଶୈତାନ ମା ଦେହରେ ପଶିକି ଛୁଆମାନଙ୍କୁ ମାରେ ଆଉ ସେଇଥିପାଇଁ ଏବେ କ୍ୟାରୋଲିନ୍ ଦେହରେ କଳା ଦାଗ ସବୁ ଅଛି, କାରଣ ସେ କ୍ୟାରୋଲିନ୍କୁ ନିଜର ବଶୀଭୂତ କରିବାକୁ ଚାହୁଁଛି। ତାପରେ ସଡନଲି ନାନ୍ସିକୁ କିଏ ଜଣେ ଅଦୃଶ୍ୟରୁ ତା ଚୂଳକୁ ଧରିକି ଟାଣିବାକୁ ଲାଗୁଛି ଘର ସାରା। ଏଡ୍ ଆଉ ରଜର ତାକୁ ଧରି ପାରୁନାହାନ୍ତି। ଠିକ୍ ଟାଇମ୍ରେ ଲରେନ୍ ଗୋଟେ ସିଜରରେ ନାନ୍ସିର ଚୂଳକୁ କାଟି ଦେଉଛି ଆଉ ସେ ଆତ୍ମା ନାନ୍ସିକୁ ଟାଣିବା ତାପରେ ବନ୍ଦ କରିଦେଉଛି। ତାପରଦିନ ରଜର ନିଜ ଫ୍ୟାମିଲିକୁ ନେଇକି ଗୋଟେ ଲଜ୍ରେ କିଛି ଦିନ ପାଇଁ ରହିବାକୁ ଯାଉଛି। ସେମାନେ ଗଲା ପରେ ଏବେ କେବଳ ଏଡ୍ ଆଉ ଲରେନ୍ଙ୍କ ଟିମ୍ ଅଛି। ଲରେନ୍ ସେ ପୋଖରୀ କୂଳକୁ ଯାଉଛି ଆଉ କୂଳରେ ଯାହା ଦେଖୁଛି, ତାକୁ ବହୁତ ବିଚଳିତ କରିଦେଉଛି। ସେ ଦେଖୁଛି କି ପାଣିରେ ଗୋଟେ ଶବ ଭାସିକି ଯାଉଛି ଆଉ ସେ ଶବଟା ହେଉଛି ତା ଝିଅ ଜୁଡିର। ସେ ସାଙ୍ଗେ ସାଙ୍ଗେ ଜାଣି ଯାଉଛି କି ଜୁଡିର ଜୀବନ ପ୍ରତି ବିପଦ ଅଛି। ସେ ସେଠୁ ଯାଇକି ତା ଘରକୁ କଲ୍ କରୁଛି। ହେଲେ ଘରେ ତା ମା କହୁଛି କି ଜୁଡି ତ ଠିକ୍ ଅଛି। ଲରେନ୍ର ଏଇ ସିଚୁଏସନ୍ ଦେଖିକି ଏଡ୍ ତାକୁ ପଚାରୁଛି ଆଉ ଲରେନ୍ ଏଡ୍କୁ ସବୁ କହିଦେଉଛି। ଆଉ ତାପରେ ସେମାନେ ତାଙ୍କ ଘର ଆଡ଼େ ବାହାରି ଯାଉଛନ୍ତି। ହେଲେ ସେଦିନ ରାତିରେ ଜୁଡି ନିଦରେ ଶୋଇଥିଲା। ହେଲେ ତା ନିଦ ଅଧା ରାତିରେ ଭାଙ୍ଗିଗଲା, ଯେତେବେଳେ ତାକୁ ଗୋଟେ ଆୱାଜ ଶୁଭିଲା। ସେ ସେ ଆୱାଜଟା କ'ଣ ଜାଣିବାକୁ ଚାହୁଁଥିଲା। ସେ ସେ ଆୱାଜ ଆଡ଼କୁ ଗଲା ଆଉ ସେ ଦେଖିଲା କି ଯୋଉ ଘରେ ଏଡ୍ ନିଜ ଜିନିଷ ସବୁ ରଖିଥିଲା, ସେ ଘର ଏବେ ଖୋଲା ଅଛି। ଆଉ ତାପରେ ତା ପଛରୁ ଗୋଟେ ବଡ଼ ଅନ୍ଧକାର ତା ଆଡ଼କୁ ମାଡ଼ି ଆସୁଛି। ସେ ସେଠୁ ଡରିକି ଦୌଡ଼ିକି ପଳେଇକି ଆଉ ଗୋଟେ ରୁମ୍ରେ ନିଜକୁ ବନ୍ଦ କରିଦେଉଛି। ହେଲେ ସେ ପଛକୁ ଦେଖିଲା ପରେ ଦେଖୁଛି କି ସେଠି ଚେୟାର ଉପରେ କିଏ ଜଣେ ବସିଛି ଆଉ ତା କୋଳରେ ଅଛି ସେ ଆନାବେଲ କଣ୍ଢେଇଟି। ଆଉ ସେ କଣ୍ଢେଇଟି ତା ଆଡ଼କୁ ବୁଲିକି ଦେଖୁଛି। ସେ ସେଇ ରୁମ୍ରୁ ଯିବାକୁ ଚାହୁଁଛି, ହେଲେ ସେ ଡୋର୍ ତା ପାଇଁ ଓପନ୍ ହେଉନାହିଁ। ସେ ଜୋରରେ ତା ଜେଜେମାକୁ ଯେତେ ଡାକିଲେ ବି ତା ଜେଜେମା ତାର ହେଲ୍ପ କରିପାରୁନାହିଁ। ଜୁଡି ପଛକୁ ଅନେଇଲା ବେଳକୁ ସେ ଚେୟାର ଉପରେ ଆଉ କେହି ନାହାନ୍ତି। ଠିକ୍ ଟାଇମ୍ରେ ଏଡ୍ ଆଉ ଲରେନ୍ ପହଞ୍ଚିକି ଜୁଡିକୁ ବଞ୍ଚେଇ ଦିଅନ୍ତି। ଆଉ ତାପରେ ଜୁଡି କୁହେ କି ସେ ଆନାବେଲ କଣ୍ଢେଇ କି ସେ ଚେୟାର ଉପରେ ବସିଥିବାର ଦେଖିଥିଲା। ଏଡ୍ ଯାଇକି ସେ ରୁମ୍ରେ ଆନାବେଲ କଣ୍ଢେଇକୁ ଦେଖିଲା ବେଳକୁ ସେ ତା ଜାଗାରେ ଅଛି। ରଜର ଯେତେବେଳେ ତା ଫ୍ୟାମିଲି ରହୁଥିବା ଲଜ୍ରେ ପହଞ୍ଚେ, ତାକୁ ଆନ୍ଦ୍ରିଆ କୁହେ କି ତା ମା ଏପ୍ରିଲ ଆଉ ଖ୍ରୀଷ୍ଟିନକୁ ନେଇକି କୁଆଡ଼େ ପଳେଇଛି। ରଜର ଜାଣିପାରିଲା କି ସେ କୁଆଡ଼େ ଯାଇଛି ଆଉ ସେ ଏଇ କଥା ଏଡ୍ ଆଉ ଲରେନ୍କୁ ବି କହିଦେଲା। ବାଟରେ ଗଲାବେଳେ ଯେବେ ଏପ୍ରିଲ ଆଉ ଖ୍ରୀଷ୍ଟିନ୍ ତା ମାଆକୁ ପଚାରନ୍ତି କି ତାଙ୍କୁ ତା ମା କୁଆଡ଼େ ନେଇକି ଯାଉଛି, କ୍ୟାରୋଲିନ୍ ତାଙ୍କୁ କିଛି କୁହେ ନାହିଁ। ହେଲେ କ୍ୟାରୋଲିନ୍କୁ ଦେଖି ଜଣାପଡ଼େ କି ସେ ଏବେ ଶୈତାନ ତାକୁ ବଶୀଭୂତ କରିଦେଇଛି। ସମସ୍ତେ ଏବେ ପହଞ୍ଚି ଗଲେ ରଜରର ଘରେ। ସେମାନେ ଅଣ୍ଡରଗ୍ରାଉଣ୍ଡ ରୁମ୍ରୁ ଭୟଙ୍କର ଆୱାଜ ଶୁଣିକି ଦୌଡ଼ିଗଲେ। ଆଉ ସେଠି ଯେବେ ପହଞ୍ଚିଲେ, ଏଇମାନେ ଦେଖିଲେ କି କ୍ୟାରୋଲିନ୍ ଗୋଟେ ଛୁରୀରେ ଖ୍ରୀଷ୍ଟିନ୍କୁ ମାରିବାକୁ ଚାହୁଁଛି। କ୍ୟାରୋଲିନ୍କୁ ବହୁତ କଷ୍ଟରେ ସେମାନେ ଖ୍ରୀଷ୍ଟିନ୍ଠୁ ଦୂରେଇକି ନେଇଗଲେ। ତାପରେ ସେମାନେ କ୍ୟାରୋଲିନ୍କୁ ସେଇ ଘରୁ ଦୂରକୁ ନେବାକୁ ଚେଷ୍ଟା କଲେ। ହେଲେ ତାକୁ ଯେବେ ସେ ଘର ଦୁଆରୁ ବାହାର କଲେ, କ୍ୟାରୋଲିନ୍ ଆହୁରି ବହୁତ ଜୋରରେ ଚିତ୍କାର କରିବାକୁ ଲାଗିଲା। ଲରେନ୍ ଜାଣିପାରିଲା କ'ଣ ପାଇଁ, ଆଉ ସେ କହିଲା କି ଯଦି ସେମାନେ କ୍ୟାରୋଲିନ୍କୁ ଏଇ ଘରୁଠୁ ଦୂରକୁ ନେଇଯିବେ, ତାହେଲେ ସେ ଶୈତାନ କ୍ୟାରୋଲିନ୍କୁ ମାରିଦେବ। ଏବେ କ୍ୟାରୋଲିନ୍କୁ ଘରେ ରଖିକି ହିଁ କିଛି କରିବାକୁ ପଡ଼ିବ। ତାପରେ ଶୈତାନ ହଠାତ୍ କ୍ୟାରୋଲିନ୍କୁ ସେ ଘର ଭିତରକୁ ଟାଣି ନେଇଯାଉଛି। ସେଇ ଟାଇମ୍ରେ ଡ୍ରିଉ ନୋଟିସ୍ କରୁଛି କି ଏପ୍ରିଲ ସେଠି ନାହିଁ। ତ ଡ୍ରିଉ ଖ୍ରୀଷ୍ଟିନ୍କୁ ବାହାରେ କାରରେ ବସେଇ ଦେଇକି ଏପ୍ରିଲକୁ ଖୋଜିବାକୁ ବାହାରି ଯାଉଛି। ସମସ୍ତେ ଯେତେବେଳେ ଅଣ୍ଡରଗ୍ରାଉଣ୍ଡ ରୁମ୍ରେ ପହଞ୍ଚୁଛନ୍ତି, ସେମାନେ ଦେଖୁଛନ୍ତି କି ଶୈତାନ କ୍ୟାରୋଲିନ୍କୁ କମ୍ପ୍ଲିଟଲି ବଶୀଭୂତ କରିଦେଇଛି। ଏମାନେ କେମିତି ବି କ୍ୟାରୋଲିନ୍କୁ ଗୋଟେ ଦଉଡ଼ିରେ ବାନ୍ଧି ଦେଉଛନ୍ତି। ଆଉ ତାପରେ ଏଡ୍ ନିଜ ବାଇବେଲରୁ କିଛି ମନ୍ତ୍ର ପଢ଼ିବାକୁ ଲାଗୁଛି। ପ୍ରଥମ ମନ୍ତ୍ର ପଢ଼ି ସାରିବା ପରେ କ୍ୟାରୋଲିନ୍ର ବିକଟଳ ରୂପ ସମସ୍ତେ ଦେଖୁଛନ୍ତି। ଧୀରେ ଧୀରେ ବାଇବେଲରୁ ମନ୍ତ୍ର ଏଡ୍ ଉଚ୍ଚାରଣ କରିବାକୁ ଲାଗୁଛି। କ୍ୟାରୋଲିନ୍ ରକ୍ତବାନ୍ତି କରୁଛି। ବାହାରେ କଳା କୁଆମାନେ ଘର ସାରା ଘେରି ରହୁଛନ୍ତି। ହେଲେ ଏଡ୍ ମନ୍ତ୍ର ପଢ଼ିବା ବନ୍ଦ କରୁନାହିଁ। ତାପରେ ଶୈତାନ ନିଜର ଅସଲି ରୂପ ଦେଖାଉଛି। କ୍ୟାରୋଲିନ୍କୁ ପବନରେ ଉଡ଼େଇ ନେଉଛି। ଏମାନଙ୍କୁ ମାରିବାକୁ ବି ବହୁତ ଚେଷ୍ଟା କରୁଛି। ହେଲେ ଯେବେ ଡ୍ରିଉକୁ ଏପ୍ରିଲ ମିଳିଯାଉଛି ଆଉ ସେଇ କଥାଟା ଶୈତାନ ଶୁଣି ଦେଉଛି, ସେ ସେଠୁ ଦୌଡ଼ିକି ଏପ୍ରିଲକୁ ମାରିବାକୁ ଯାଉଛି। ସେ ଏପ୍ରିଲ ପଛରେ ପଡ଼ିଯାଉଛି। ହେଲେ ଶେଷ ସମୟରେ ଏପ୍ରିଲକୁ ଏମାନେ ଧରି ଦେଉଛନ୍ତି। ଶୈତାନକୁ ଉଭୟ ଏଡ୍ ନିଜ ମନ୍ତ୍ର ଦ୍ୱାରା କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି ଆଉ ଲରେନ୍ କ୍ୟାରୋଲିନ୍କୁ କହୁଛି ସେ ଏବେ ବି ଶୈତାନକୁ ହରେଇ ପାରିବ, କାରଣ ଏବେ ବି ସେ କ୍ୟାରୋଲିନ୍ ବଞ୍ଚିଛି। ଆଉ ଯେବେ ଯାଏଁ ଗୋଟେ ମା ବଞ୍ଚିଛି, ସେ ତା ଛୁଆ ପାଇଁ ଗୋଟେ ଶୈତାନ ସହିତ ବି ଲଢ଼ିଯିବ। ଏଡ୍ର ବାଇବେଲରୁ ମନ୍ତ୍ର, ଲରେନ୍ର ପ୍ରୋତ୍ସାହନ ଆଉ କ୍ୟାରୋଲିନ୍ ନିଜ ଛୁଆକୁ ବଞ୍ଚେଇବାର ପ୍ରୟାସରେ ସେମାନେ ଶୈତାନକୁ ହରେଇ ଦେଉଛନ୍ତି। ତା ପରଦିନ ସକାଳୁ ସବୁକିଛି ଠିକ୍ ହେଇଯାଉଛି। ରଜର ଆଉ କ୍ୟାରୋଲିନ୍ ନିଜ ଫ୍ୟାମିଲିକୁ ଆଉ ଥରେ ପାଇପାରିଛନ୍ତି। ଏଡ୍ ଆଉ ଲରେନ୍ ଆଉ ଗୋଟେ ଫ୍ୟାମିଲିକୁ ଶୈତାନର ମୁହଁରୁ ବଞ୍ଚେଇକି ବହୁତ ଖୁସି। ଆଉ ରଜର ଆଉ ଲରେନ୍ର ଫ୍ୟାମିଲି ବି ବହୁତ ଥ୍ୟାଙ୍କଫୁଲ୍ କି ଭଗବାନ ତାଙ୍କ ଫ୍ୟାମିଲିକୁ ବଞ୍ଚେଇବା ପାଇଁ ଏଡ୍ ଆଉ ଲରେନ୍କୁ ତାଙ୍କ ଜୀବନରେ ପଠେଇଛନ୍ତି।